ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର ନୂଆବାଲିସାହି ଗ୍ରାମ। ଏହି ଗ୍ରାମରେ 138 ପରିବାର ବାସ କରନ୍ତି, କାହାରି ଘରେ ପାଇଖାନା ନାହିଁ। ଭାରତ ସରକାର ଏକ ଯୋଜନା ଚଲାଇଛନ୍ତି ଯାହାର ନାଁ ହେଉଛି ସ୍ୱଚ୍ଛ ଭାରତ ମିଶନ। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ 12,000 ଟଙ୍କା ଲେଖା ଦେବାର ଯୋଜନା ଥିଲେ ମଧ୍ୟ ଏହି ଗାଁକୁ ଏହି ଯୋଜନାରୁ ବାଦ ପକାଯାଇଛି। ଆଚ୍ଛା ଦିଦି, ଆମର ଯେଉଁ ସ୍ୱଚ୍ଛ ଭାରତ ମିଶନ ବିଷୟରେ କିଛି ଜାଣିଛନ୍ତି କି? ନା, ମୁଁ ସେମିତି କିଛି ଜାଣିନି, ହେଲେ କହିବି ସେମିତି ଆଉ ଯାହା ଜାଣିଛି ଟିକେ ସେମିତି କହିବି। କ'ଣ ଜାଣିଛନ୍ତି କହିଲେ? ଜାଣିଛି କ'ଣ ଏମିତି ଲାଟିନ୍ ପାଇଁ ଯେଉଁ ମିଳୁଛି 10-12 ହଜାର ନାହା ଟଙ୍କା ମିଳୁଛି ସବୁ, ଏଇ ବିଷୟରେ ତ କାହାର ଲାଟିନ୍ ହେଇନି ଏପଟରେ, ସେଇ ବିଷୟରେ ସେମିତି ଟିକେ ଜାଣିଛି। ବାହାର ଲୋକଙ୍କୁ ବି ପଇସା ପତ୍ର ଦେଇଛୁ, ସେମାନେ କିଛି କରୁନାହାନ୍ତି, ବୁଝାବୁଝି କରୁଛନ୍ତି, ସେମାନେ କିଛି କରୁନାହାନ୍ତି। ଆଉ ଆପଣଙ୍କର ଲାଟିନ୍ ନାହିଁ? ନା, ଲାଟିନ୍ ନାହିଁ ଆମର, ନାହିଁ କି ଗାଁରେ ବି 138 ଘର ନେଇ ଆମେ ରହିଛୁ, କାହାର ବି ସୁବିଧା ନାହିଁ କି ଲାଟିନ୍ ନାହିଁ, ସେମିତି କୋଶିଥିବା ଗୋଟେ ଗୋଟେ କାହାର ନିଜ ବ୍ୟକ୍ତିଗତରେ ସେ କରିଥିବେ। ଆଉ ନାହିଁ, ଆମେ ବି ବାରିରେ କି ଝାଡ଼ା ଯାଉଛୁ, ନାଳ ଉପରେ ବି ଝାଡ଼ା ବସୁଛନ୍ତି, ଏମିତି ବହୁତ ଅସୁବିଧାରେ ସମ୍ମୁଖୀନରେ ରହିଛୁ। ଆଉ ଆପଣ ସ୍ୱଚ୍ଛ ଭାରତ ମିଶନ ବିଷୟରେ କିଛି ଜାଣିଛନ୍ତି? ନା ଦିଦି, ମୁଁ ସେସବୁ କିଛି ଜାଣିନି। ଆପଣଙ୍କର ପାଇଖାନା ଅଛି? ନା, ପାଇଖାନା ନଥିବାରୁ ଆପଣ କୁଆଡ଼କୁ ଯାଉଛନ୍ତି ଝାଡ଼ା? ଦିଦି, ଆମେ ଏମିତି ଛୋଟ ପିଲା ଝାଡ଼ା ବସିଲେ ପେପର୍ରେ ନେଇକି ଫୋପାଡ଼ୁଛୁ, ଏମିତି ସାରୁପତ୍ରରେ ବି ଆମେ ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, ଆମେ କ'ଣ, ଆମେ ସେମିତି ସାରୁପତ୍ର ନେଇକି ଝାଡ଼ା ବସିକି ଫୋପାଡ଼ୁଛୁ। ଆଉ ଅସୁବିଧା ତ କିଛି ନାହିଁ, ପାଣିରେ ନାହିଁ କି ପାଇଖାନାରେ ନାହିଁ, କୌଣସିଥିରେ ନାହିଁ, ଆମେ ଏମିତି ବଡ଼ ଲୋକ ହୁଁ, ଛୋଟ ପିଲା ବି ସେମିତି କରୁଛନ୍ତି, ବହୁତ ଅସୁବିଧା ହେଉଛି। କୁଆଡ଼କୁ ସବୁ ଯାଉଛନ୍ତି ବଡ଼ ଲୋକମାନେ? ବଡ଼ ଲୋକମାନେ କୁଆଡ଼େ ବି ଯାଇପାରୁନାହାନ୍ତି, ରାସ୍ତା କଡ଼ରେ ଯାଇ ପେପର୍ ହେଉ କି ଯେକୌଣସି ଜିନିଷ, ଜରି ପଲିଥିନ ହେଉ, ଝାଡ଼ା ବସି ବି ଫୋପାଡ଼ୁଛନ୍ତି, କୌଣସି ସୁବିଧା ନାହିଁ, କୁଆଡ଼େ ବି ଯାଇପାରୁନାହାନ୍ତି। ସ୍ୱଚ୍ଛ ଭାରତ ମିଶନ କହିଲେ ଭାରତ ସରକାରଙ୍କର ଏକ ଯୋଜନା। ଏହି ଯୋଜନା କେବଳ ନୂଆ ବାଲିସାହି ଗ୍ରାମ ନୁହେଁ, ସାରା ଜଗତସିଂହପୁର, ସାରା କୁଜଙ୍ଗ ବ୍ଲକରେ ମଧ୍ୟ ଫେଲ୍ ମାରିଛି। ଦିଦି, ସ୍ୱଚ୍ଛ ଭାରତ ମିଶନ ଯୋଜନା ବିଷୟରେ ଆପଣ କିଛି ଜାଣିଛନ୍ତି? ହଁ, ସ୍ୱଚ୍ଛ ଭାରତ ଆମେ ତ ବି ସବୁ ଦେଇଥିଲୁ, ସର୍ଭେ କରିକିରି ସ୍ୱଚ୍ଛ ଭାରତ ପାଇଁ ଆମ ଅଫିସ ତରଫରୁ ଅର୍ଡ଼ର ଆସିଥିଲା, ଆମେ ବି ସବୁ ଦେଇଥିଲୁ ରିପୋର୍ଟ କରିକି ସବୁଯାକ ଏରିଆର ସବୁ। ଆଉ କିନ୍ତୁ ସବୁ ଗାଁରେ ବି କରିନାହାନ୍ତି ପ୍ରାୟ, ବହୁତ ଅଛନ୍ତି ଅସୁବିଧାରେ ଅଛନ୍ତି, ଆଉ କରିବାକୁ ଚାହୁଁଛନ୍ତି ଯଦି କେହି କାହା କତିରେ ବି ଭେଟି ନାହାନ୍ତି। ଆଉ ଆପଣ ବି ପ୍ରଥମେ ଆସିଛନ୍ତି, ଏମିତି 5 ଥର ଆସିଲେ ବି ଆଉ ଆପଣଙ୍କ କତିରେ ଭେଟିଛନ୍ତି। ଆପଣଙ୍କର ପାଇଖାନା ଅଛି? ନାଇଁ, ମୋର ବି ନାହିଁ ନିଜର, ମୁଁ ଏବେ ବି ଘରଦ୍ୱାର କରୁଛି, ମୁଁ ବି ବହୁତ ଅସୁବିଧାରେ ଥିଲି, କିନ୍ତୁ କରିବାକୁ ଚାହିଁବୁ ଆଣିକି, ସ୍ୱଚ୍ଛ ଇଏ କରିବୁ ଆଣିକି। ଯେହେତୁ ଆପଣଙ୍କର ପାଇଖାନା ନାହିଁ, ଆପଣ କୁଆଡ଼କୁ ଯାଉଛନ୍ତି? ଆମେ ଏମିତି ରାସ୍ତାଘାଟରେ ବସୁଛନ୍ତି, ପେପରରେ ବି ହଗିକି ଝାଡ଼ା ଫୋପାଡ଼ୁଛନ୍ତି, ଆଉ ଏମିତି ବାରି ଘରେ ବି ବସୁଛନ୍ତି। ଷ୍ଟୋରୀ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କୁଜଙ୍ଗ ବ୍ଲକରେ RWSSରେ ଥିବା ଜୁନିୟର ଇଞ୍ଜିନିୟର ବିଭୂତି ବିଶ୍ୱାଳଙ୍କୁ କଲ୍ କରନ୍ତୁ ଏବଂ ଚାପ ପକାନ୍ତୁ। ବର୍ତ୍ତମାନ ମୋ ପାଖରେ ତାଙ୍କର କୌଣସି କଣ୍ଟାକ୍ଟ ନମ୍ବର ମିଳିପାରି ନାହିଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।